ଆମ ଦେଶ ହେଉଛି ମନ୍ଦିର ମାଳିନ ଦେଶ। ଏଠି 108 କୋଟି ଦେବାଦେବୀ ପୂଜା ପାଇଥାନ୍ତି। ଏହି ମନ୍ଦିର ମାନଙ୍କର ରହିଛି ଅନେକ କିଛି ରହସ୍ୟମୟ ତଥ୍ୟ। କେବଳ ଆମ ଦେଶର ମନ୍ଦିର ନୁହେଁ, ବରଂ ବିଶ୍ୱରେ ଥିବା କିଛି ମନ୍ଦିରର କିଛି ରହସ୍ୟ ରହିଥାଏ। ସେଭଳି ଗୋଟିଏ ଏମିତି ମନ୍ଦିର ରହିଛି ଯାହା ବିଷୟରେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଯେଉଁ ରହସ୍ୟମୟ ମନ୍ଦିର ପାଖକୁ ଗଲେ ହୋଇଯାଏ ମୃତ୍ୟୁ। କୁହାଯାଏ ଏହା ହେଉଛି ନର୍କର ଦ୍ୱାର। ଆପଣ ବିଶ୍ୱର ବିଚିତ୍ର ଦୃଶ୍ୟ ବିଷୟରେ ତ ଶୁଣିଥିବେ, ଯେଉଁଠି ହୋଇଥାଏ ରହସ୍ୟମୟ କାର୍ଯ୍ୟ। ସେଭଳି ରହସ୍ୟମୟ ସ୍ଥାନ ରହିଛି ତୁର୍କୀରେ। ସେଠାରେ ଥିବା ରହସ୍ୟମୟ ମନ୍ଦିର ସୃଷ୍ଟି କରୁଛି ଆତଙ୍କ ଓ ଭୟର ବାତାବରଣ, କାରଣ ସେଠାରେ ଯିଏ ବି ଯାଇଛି ସେ କେବେ ଫେରିନି ବୋଲି କୁହାଯାଉଛି। ସେଇଥିପାଇଁ ଏହାକୁ ନର୍କର ଦ୍ୱାର ବୋଲି କୁହାଯାଏ। ତେବେ ଜାଣନ୍ତୁ କ'ଣ ରହିଛି ଏହି ମନ୍ଦିରର ରହସ୍ୟ। ଏ ମନ୍ଦିରଟି ତୁର୍କୀର ପ୍ରାଚୀନ ସହର ହେରା ପୁଲିସରେ ଅବସ୍ଥିତ ଅଛି। ଏହି ପ୍ରାଚୀନ ମନ୍ଦିରକୁ ନେଇ କୁହାଯାଇଛି ଯେ ଏଠାରେ ନର୍କର ଦ୍ୱାର ରହିଛି। ଏହି ମନ୍ଦିର ଭିତରକୁ ଯେଉଁ ଲୋକମାନେ ଯାଆନ୍ତି ସେ ଆଉ ଫେରିନାହାନ୍ତି କି ମର ଶରୀର ବି ମିଳି ନାହିଁ। ଏଠି ଖାଲି ମଣିଷଙ୍କ କଥା ନୁହେଁ, ପଶୁମାନେ ମଧ୍ୟ ଫେରିନାହାନ୍ତି। ତେବେ ଆଶ୍ଚର୍ଯ୍ୟଜନକ କଥା ହେଲା, ମଣିଷ ଓ ପଶୁ କେହି ଜୀବିତ ଫେରିନାହାନ୍ତି ବୋଲି ପାଖ ସ୍ଥାନରେ ରହୁଥିବା ଲୋକମାନେ କହୁଛନ୍ତି। ଏହି କାରଣରୁ ଏହି ମନ୍ଦିରକୁ କୁହାଯାଏ ନର୍କର ମନ୍ଦିର। କୁହାଯାଉଛି ଯେ ଏଠାରେ ରହୁଥିବା ଭଗବାନ ବିଷାକ୍ତ ନିଶ୍ୱାସ ନେଉଛନ୍ତି, ଫଳରେ ମନ୍ଦିର ସାରା ବିଷୟ ବଳୟ ହୋଇଥିବା ଲୋକେ ସନ୍ଦେହ କରୁଛନ୍ତି। ପୂର୍ବରୁ ଏଭଳି ଏକ ଆଇନ ମଧ୍ୟ ଥିଲା ଯେ ଏହି ମନ୍ଦିର ଭିତରକୁ ଯିବ ତାର ମୁଣ୍ଡ କାଟି ଦିଆଯାଉଥିଲା। ଅନ୍ୟପଟେ ମୃତ୍ୟୁର ରହସ୍ୟ, ବୈଜ୍ଞାନିକ କହିଛନ୍ତି ବିଷାକ୍ତ କାର୍ବନ୍ ଡାଇଅକ୍ସାଇଡ୍ ଗ୍ୟାସ୍ ରହିଛି, ଯାହାଫଳରେ ଲୋକମାନେ ସେଠାକୁ ଗଲେ ସେମାନଙ୍କ ମୃତ୍ୟୁ ଘଟିଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।